সারা ভুল উঠা না বগিচা সকলে কই মরনু আরে তোরা তো কইছো কইবে লোকরা নহি প্যার করতে গরিবি হাই হাই লোকরা নহি প্যার করতে গরিবি হাই হাই আগো কাগজ কলম জমালো দিল তেরা নাম যেটু যেতে পড়ে যা সকরি বেলুতি করবে তো সতরে কাটে নেবে পাগলি কই বল পকি পুরো বম যাবটা 3 কিলোমিটার পড়ে এ কোন কইয়াটা কহি বলে নাই শুন মো এ ঘর ছাড়ি কুয়া ଯିବି না বুঝি পাইবি তো অল্প তো করুছি কাই দিবে মোর তো বড়ি ভাবিছি ওঠে না ওহো যে যেতে বসে তে মোর মুখ পছাছো ভাল কইছে শুন লে বাবা জাগা মুখ পড়েইছো অনেক পকেই বড় বম যাবটা মে তত কইছে বড় শুন তুই তো একটা পাঠ পড়েইছো তো বাবা বড় কোটে কোটে তো বাবা বড় কান্ডে কান্ডে সম্পত্তি দরকার আছে না কোন আছে বাবা খালি তো বাপা মু অছন্তি কি হ্যাঁ এই সকনি তোমার মানে চুলি নাই চাল নাই বাড় নাই মোলা সন্ড তো বলি যাও ধরল এ গাই কাহারে মু এ ঘরে ছাড়ি কুয়ারি চিপিনি মনে রাখিবো তোকে কইলি বলে তুই ଯିବୁ মু ଯିବିনি তো অল্প ଯିବୁ ଯିବିনি তুমি ছেটা শুধু মিছ কথা কইছো কোন কইবে জীব ছাড়া মিছ কইছো মু মিছ আও তোর চললা না এই এই তো কথা চললা না বে ଭଲ ଲାଗିବ କୋଉଠୁ ସଇଲା କଣ ଆହୁରି ରହିଗଲା ତମେ ପାଟି ଚୁପ କର ପାଟି ଚୁପ କର କଣ ହେଇଛି ମୁଁ ବୁଝୁଛି ମୁଁ ତ ସବୁ ଇଏ କଥା କଣ ନା ମାରିବି କାହିଁକି ତାକୁ ଫୁଲ ଦେଲେ ଦେଇକି ପୂଜା କରିବି ଲୋ ଓହୋ କଣ ହେଇଛି ତାକୁ ଏମିତି ମାରୁଛ କାହିଁକି ଅପା କଣ କହିଲୁ କଣ କହିଲୁ ବେ ଅପା କୋଉଥିରେ ମା ତତେ ଜନ୍ମ କରିଥିଲା ବେ ମଧ୍ୟ ହଉଛି ଏ ଘରର ଚାକର ଆଉ ତୁ ତା ସ୍ତ୍ରୀ ମାନେ ଏ ଘରର ଚାକରାଣୀ ଆଉ ମୁଁ ହଉଛି ଏ ଘରର ମାଲିକାଣୀ ମ୍ୟାଡମ ବୋଲି ଡାକିବୁ ମ୍ୟାଡମ ଅପା ନୁହଁ ଏ ବଡ ତୁ ୟା ଭିତରେ କହୁଥିଲ ମୋରି ହଉଛି ତତେ ମଡ଼ାମ ବୋଲି ଡାକିବ ତାକୁ ତାକୁ ମଡ଼ାମ ଡାକିବ କଣ କହିଲୁ ତୁ ଏ ଘର ମାଲିକ ମୋ ବା ହଉଛି ଏ ଘର ମାଲିକ ଆଉ ମୋ ବା କହୁଛି ସିଏ ହଉଛି ଏ ଘର ସୁନାଉ ଏ ଘରଟା ଗୋଟେ ଅଧା ଚାଷ ନୁହଁ ଯେ ଯିଏ ଯେତେ ପାରିବ ଆସିକି ଏଇଠି ରହିଯିବ କଣ ଭିକାରୀ ମାନଙ୍କୁ ଲାଜ ଶରମ ଆସିବ କହୁଛି କଣ କହିଲ ଅପା ଆମେ ଭିକାରୀ ହଁ ଆମ ମୁଖକୁ ଲାଜ ଶରମ ଟିକେ ବି ନାହିଁ ଖାଲି ଯୋଉଟାରେ ବିବାହିତ ହେଇ ହାତରୁ ଶଙ୍ଖା ଖଣ୍ଡେ ତାକୁ ଲାଜ ଶରମ ଅଛି ତ ଦେଖ ସେ କେମିତି ହଉଛି ଏମିତି ପରିବା ଖିଆ ଷଣ୍ଢ ଟୋକେଇରେ ମୁହଁ ପୁରେଇ ଦବ ନାଚ ତ ନାହିଁ ଏତେ ପାଠ ପଢୁଛୁ କଣ PLM ପଢୁଛୁ ଏତେ ପାଠ ପଢୁଛୁ ଦେଖ ନାଚ ନାହିଁ ଦେଖ ଗୋଟେ ପିନ୍ଧିଛି କଣ ଗୋଟେ ସାୟାକୁ କାଟିକି ତାକୁ ପିନ୍ଧିଛି ପୁଣି ତଳ ପଟୁ ଏଠି ଗୋଟେ ମେଲା ରଖିଛି ପବନ ଖାଇବ ନାଚ ତ ନାହିଁ ବୁଝିଲି ତ ରାଜୁକୁ ମତେ ମାଙ୍କଡ ଭଳିଆ ଗଛ ଉପରେ ରଖିଦେଇଛି ବାବା ନାଇଁ ମୋର ଲାଜ ଶରମ ଛାଡିଗଲି ତାକୁ ଅଲାଜୁକି ବୋଲି କହୁଛି ଅଲାଜୁକି ମାନେ କଣ ଜାଣିଛ ନା ମୁଁ ବୁଝେଇ
ଚାପିର ଇ ଦେଇଯିବ ମରିବ ସାରେ ତୁ କାହିଁ ଅନଉଛି ତୁ ଅନା ମତେ ଅନା ଦୁଃଖଟା ମୋ ଜୀବନରେ ଘଟୁଛି ତା ଜୀବନରେ ନୁହଁ ସାରେ କେହି ଅନାଉନି ରେ ଦୁଃଖଟା ମୋ ଜୀବନରେ ଘଟୁଛି ମତେ ଅନାଉ ସାରେ ଅନେଇଲେ କିଛି ମିଳିବନି ମରିବ ବଡ଼ ପାଟିରେ ଟିକେ ଚୁପ୍ କର ତୁ ଟିକେ ଚୁପ୍ କର ମାଠାଇଲ ତୋ ପାଇଁ କଣ ବିଷ ଖାଇଲି କହିଲୁ ମୋ ପାଇଁ ଯଦି ବିଷ ଖାଇବୁ ତା ପାଇଁ କଣ ଦୌଡ଼ା ଥବୁ ତୋରି ଆଖି ସାମନେ ସାରେ କାହିଁ ଅନଉଛି ସାରେ କାହିଁ କିଏ ନ ନେବ ଗାଈ ତ କାହା କହ ସମ୍ଭାଳି ପାରୁନି ନାଚି ଯାଇଗଲା ମତେ ପୁରା ଡବଲ ଡବଲ ଷ୍ଟାଇଲ ମାଡାଇ ଅନେକ ତାର ଗୋଟେ ବଡ ବଡ ଅଛି ତାକୁ ନେଇ ଟଙ୍କା ତଳେ ମାରି ଦଉଛି ଲୁହ ଟିକେ ପଛିଲେ ସେଇଟା ବି ତତେ କହିବି ତାକୁ ନେଇ ଟଙ୍କା ତଳେ ମାରି ଦେଇଛି ସାରେ କାହିଁ ଅନଉଛି ସାରେ ମତେ ଭଲ ଦେଖାଯାଉନି ନା କଣ ତାରା ସିଂହ ଅନାବି ତାକୁ ନେଇ ଟକେ ତଳେ ବାଟୁଛି ମୋ ଫୋନରେ ତାର ଲୋଭ ରହିଯାଇଛି ପୁଣି କହିଲୁ ପାଟି କର ନା ଏଇଟା ନ କହିଲେ କଣ ହବନି ମୁଁ ଯଦି ପାଟି କରିବିନି କରିବ କି କେତେ ହିରୋ ହୋଇଯାଉଛି ପୁଣି କରିପାରିବ ଦେଖିଲୁ ମାରି ମାରି ମୋ ପିଠିଟା ଟୋଟାଲି ଫଟେଇ ଦେଇଛି ଦେଖାଲ ଭଲ କି ଦେଖା ତୋର ତ ସବୁ କିଛି ଦେଖିବା ପାଇଁ ଏ ଘରେ ଜଣେ ଅଛି ନା ଏ ଘରେ ଯାହା ସବୁ ହଉଛି ନା ଦେଖି ହଉଛି ନା ସହି ହଉଛି ତମେ ଏମିତି କଣ କହୁଛ ମୁଁ ଯଦି ଭୁଲ କହୁନି ଜଣେ ସତ ମୁଁ ସେଇଟା କହୁଛି ଏ ପାଗେଳି ଛୋଟ ଝିଅ ହେଇକି ନ ହେଇଯାଏ ମଧ୍ୟାହ୍ନକୁ ଗାଧେଇ ଦବ ଖୁଆଇ ଦବ ଏମିତି ତା ପାଖରେ ଶୋଇବ ଲୋକ ତ ଦେଖିଲେ ଏମିତି କହିବେ ବହୁତ ଅଜାଗତା କହୁଛି ବହୁତ ଅଜାଗତା କହୁଛି ମାମାକି ମୋ ମା ପଟ ନହେଲେ ବି ସେ ମୋ ଭଉଣୀ ୟା ସହ କଥାବାର୍ତ୍ତା କରିବୁ ତ କହିଲେ କଣ କରିବେ ହଁ କହିଲେ କଣ କରିବୁ ସତ କଥାଟା କହିଲେ ବାଧି ଯାଉଛି ଯାହାର ଧୋଇ ନଦୀରେ ଗଡ଼ିବାର ଅଭ୍ୟାସ ସେଭଳି ମାଙ୍କଡ଼ ବେକରେ ମୁକ୍ତାର ହାର ଲମ୍ବି ଯାଉଛି ମାଙ୍କଡ଼ ଭଗବାନଙ୍କ ଭିତରେ ତଫାତ ତମେ ଦେଖିପାରିବନି କାହିଁକି ନା ତମର ହଉଛି ସେଇଟା ପାପ ଅଛି କଣ କହିବେ ମୋର ଏଇଟା ପାପ ଅଛି ହଉ ତ ସେ ପୁଣ୍ୟ ଆଖିରେ କହ ମାମାଲିକି ତୁ କେମିତି ଦେଖୁଛୁ ମାନେ ନଣନ୍ଦ ନା ସହୋଦରୀ ମାମା ମୋ ସମ୍ପର୍କ ଯାଇକି ୟାର ସେଠୁ କଥାବାର୍ତ୍ତା କରୁଛି ଅଭଦ୍ର ମୁଁ ତ କିଛି ଭୁଲ କହୁନି ନିଆଁ ପାଖରେ କ୍ଷୀର ତରକାରୀ ରହିଛି କେମିତି ତମେ ସିନା ପାଗଳ ଛୁଆକୁ କୁଳେ ଲଗା ପାଇଁ ଆଖିରେ ଅଣ୍ଡା ପୁଟୁଳି ବାନ୍ଧି ଦେଇଛ ହେଲେ ଆମେ ଗାନ୍ଧାରୀ ବୋଲି ଆଖି ଥାଉ ଥାଉ ଆଖିରେ ଅଣ୍ଡା ପୁଟୁଳି ବାନ୍ଧି ପାରୁନି ନା ମୋ ମାମାଲିକି ଜନ୍ମ ଦେଇଛି ସତ ହେଲେ ବାଧ୍ୟ ତାର ବାପା ମା ଭାଇ ସବୁ କିଛି ଏମିତି କଥା କହିବାକୁ ତମ ଜୀବନ ଉଠିଲା କେମିତି ତମେ ସିନା ଦୁନିଆକୁ ସଂସ୍କାର ଦେଖେଇ ହଉଛ ସଂସ୍କାର କାର୍ଯ୍ୟ ଗୁଡା ବି ତମ ମାନଙ୍କ ପାଖରେ ନାହିଁ ନାଲି ପାଣି ପେଟରେ ପଡିଗଲେ ସମ୍ପର୍କର ସଖେ ଯୋଉମାନେ ଭୁଲି ଯାଆନ୍ତି ସଂସ୍କାରର ମୂଲ୍ୟାୟନ କରିବାର ଯୋଗ୍ୟତା ତାଙ୍କର ଆସିବ କୋଉଠୁ ବହୁ ମାମାଲି ଭଳି ଗୋଟେ ପାଗଳି ଝିଅଟାକୁ କେବେ ନିଜର କରିବାକୁ ଚେଷ୍ଟା କରିଛ କେବେ ତାର ସେବା କରିଛ ମୁଁ କଣ ଗୋବର ଗୋଟେ ଝିଅ ନୁହେଁ ତୁ ତ ବଡ ଲୋକର ବେଟିଆ ଏ ପାଗଳିର ସେବା କରି ଆମ ଭଳି ହାଇ ସୋସାଇଟିର ଝିଅମାନେ କେବଳ କୁତ୍ସା ରଟନା କରିପାରନ୍ତି ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କଳଙ୍କିତ କରିବାକୁ ଚେଷ୍ଟା କରନ୍ତି ପେଢିରେ ସାଇତା ସାତ ପୁରୁଷର ମା ନିଜକୁ ଗାଁ ଦାଣ୍ଡରେ ନିଲାମ କରନ୍ତି ଆଚ୍ଛା ମୁଁ ତମ ଇଜ୍ଜତ ନିଲାମ କରୁଛି ନା ତମର ପାଗଳି ଝିଅ ତମ ଇଜ୍ଜତ ନିଲାମ କରୁଛି ସେଇ କଥାଟା ଟିକେ ପଚାର ମୋବାଇଲ ଖଣ୍ଡ ତ ଧରିଲେ ତ ଥିଲା ବୋଲି ସେ କଣ କରୁଛି ପଚାର କଣ କରୁଛି ମୋ ଝିଅ ବା ସେ ମାମାଲି ମୋବାଇଲଟାକୁ ସହିପାରୁନି ତ ସେଇଟା ତାର ମିଛ କଥା କଣ କହିବେ ତାହେଲେ ମୁଁ ମିଛ କହୁଛି ମିଛ କହୁଛି। ମିଛ କହୁଛି ବାବା ମାମାଲି କଣ କରିଛି ଜାଣିଛ ମୁଁ ଗାଧରେ
ତୋର କଣ ବେଲା ତୁ କାହିଁ ଛୁରିବୁ ତୁ ତ ଯାଉଛୁ ପଳାଉଲି ଆଉ ମରିବ ଆଜିଠାରୁ ତୁ ମୋର ଟାର୍ଗେଟ ରହିଗଲୁ ବାଇଗଣ ଗଛ ଉପରେ ବସେଇ ତଳ ପଟୁ ନକି ରଖେଇ କେଚି ଦେବି ମରିବ ତୁ ବାଇଗଣ ଭଳିଆ ପଇତା ହେଇକି ମରିବୁ ମାମଲି କଣ କାହିଁକି କଣ କରୁ ମୁଁ କଣ କହୁଛି ଶୁଣ ତୁ କହିବୁ ମୁଁ ଶୁଣିବି ନାଇଁ ତମେ କଣ ମୁଁ ଶୁଣିଛି କୁହ ମୁଁ ସେତେବେଳେ କହୁଥିଲି କଣ ଶୁଣିଦେବ ତମେ ଟିକେ ଚୁପ୍ କର ତୁ ତାଠୁ ଶିଖିଗଲୁ ମୋ କଥା ଟିକେ ଶୁଣ ତୁ ଗୋଟେ କଥା କହିବୁ ଏଇ ପାଞ୍ଚଟା କଥା କହି ଅସୁବିଧା କଥା ଶୁଣି ସାର ତୁ କଣ ଯେତିକି ପଢିଛୁ ସେତିକି କହି କଥା ଶୁଣି ସାରିଲା ପରେ ଯାହା କହିବ ଶୁଣ ସେ ମୋବାଇଲ ନେଇ ଯାଆନ୍ତୁ ତମକୁ ଗୋଟେ ନୂଆ ବଡ ମୋବାଇଲ ମୁଁ ଆଣିଦେବି କଣ କହିଲୁ ବଡ ମୋବାଇଲ ତୁ ନବୁ ତୁ ତ ଡାଇରେକ୍ଟ ଟ୍ରେନ୍ ଲାଇନ୍ କଳରୁ ଏଠିକି ଆଇଲୁ ତୁ କଣ ଆଣି ମୋବାଇଲ ନବୁ ବା ସେମିତି ମୁହଁ କରନାଲୁ ତେତେ ମୁଁ ମୋବାଇଲ ମାଗିବିନି ମୋ ବା ପଇସା କୋଉଠୁ ଆଣିବ ଯେତିକି ପିଲାକୁ ଟ୍ୟୁସନ କଲା ଟ୍ୟୁସନ ପିଲା କେହି ପଇସା ଦେଲେନି ବିପେଲ ଚାଉଳ ଗଣ୍ଡାଇ ଗଣ୍ଡାଇ ଆଣି ଘରେ ଦେଇଗଲେ ମୋ ବା କୋଉଠୁ ଆଣିବ ତୋର ବିବେକ ଅଛି ନା ଅବିବେକିଟା ବେଟୁ ସାରେ ଆମକୁ ଟିକେ ତୁ କୁଆଡେ ମାଠାଇଲ ତୁ ବି ସେମିତି ମୁହଁ କରନା ମୁହଁଟା କରିଥିଲି ଛେଚା ଆଳୁ ଭଳି ସେମିତି ମୁହଁ କରନା ତତେ ବି ମୋବାଇଲ ମୁଁ ମାଗିବିନି ମୋବାଇଲ ତତେ ପୁଣି କହିଲୁ ପାଟି କହିଲୁ ଦି ଜଣ ଯାକ କଣ ପଢାପଢି ଯାଇଥିଲ ନା କଣ ଖାଲି କହିବୁ ପାଟି କରନା ତୁ କାହିଁକି ତାକୁ କାହିଁକି ତମେ ଭିତରକୁ ନେଇଯାଉ ତମେ ନେଇଯାଉ ତାକୁ କଣ କହିଲୁ ତମେ ନେଇଯାଉ ତମେ ନିଶା କଣ ଶିଖିଲୁ ଏ ପାଠ କିଏ ପଢେଇଲା ତତେ ତମେ ନଉର ତାକୁ କି ଭକ୍ତି ଏତିକି ଭକ୍ତି ତୁ କାହାକୁ କରିନଥିଲୁ ଯେତିକି ତାକୁ ତମେ ଟିକେ ନେଇଯାଉ ଗୋଟେ କିଏ କଥା ହବାର ତୁ ଶୁଣିଛୁ ନହେଲେ ଏତେ ତୋର ଆସିବ ପାୱାର ତ ମୁଣ୍ଡ ଖରାପ ହେଇଯାଏ କଣ ମୁଁ ଜାଣିଛି ମୋ ମୁଣ୍ଡ ଖରାପ ହେଇଛି ତା ମୁଣ୍ଡ କଣ ଗୋଲ ଭଳିଆ ବୁଲୁଛି ତୁ କାହିଁକି ଗୋଟେ ହନ୍ତସନ୍ତ କରିକି ମାରୁଛୁ ତୁ ତତେ ହନ୍ତସନ୍ତ କରୁଛ ତୁ ପରିବାର ସମସ୍ତେ ହନ୍ତସନ୍ତ ପରିବାର ସାରା କାଲୁ କାଲୁ କରିକି ମାରୁଛୁ ମତେ କାଲୁ ଗାଲୁ ପୁଣି ଲଗାଉଛୁ କୋଉଟା କାଲୁ ଆଉ କୋଉଟା ଗାଲୁ ମତେ ଟିକେ କହିଲୁ ମାରୁଛ ମତେ ଦମଜ କରି ତମେ ଆସିଲ କେଇଥର ଘୋଷାରିଲାଣୁ ଖାତାରେ ଲେଖା ହେଇଛି ଘୋଷାରିବାକୁ ତମେ ଟିକେ ପାଟି ବନ୍ଦ କର ଆମ ସମସ୍ତଙ୍କ ମୁଣ୍ଡ ଖରାପ ହେଇଗଲାଣି ସମସ୍ତଙ୍କ ଭିତରେ ତୁ ଅଛୁ କାଲି ସକାଳେ ଘରେ ପାଦ ଦେଇଲୁ ସମସ୍ତଙ୍କୁ ଲଗେଇ ଦେଇଲାରୁ ତୁ ମରିବୁନ ତା କଥା ବୁଝି ଯାଇଲେ ମୁଁ ତୋତେ ହାରିବି ପନିକି ଲଗେଇ ତୁ ଯେତିକି ମତେ ଦର ଗଞ୍ଜ କଲାରୁ ଘୋଷାରି ଘୋଷାରି ଫାଳେ ଫୁଆ ଦରଜ କରିସାଇଲୁ ଯେତିକି ସିଏ ନ ମାରିଲେ ତୁ ବେଶୀ ଘୋଷାରି ତୁ ଯୋଉ ନଖ ରଖିଛୁ ମରିବୁ ପଡ଼ା ମୁଇ ମରିବୁ ନା ମାମୁନି ଯାଇ ହେଇକି ମରିବୁ ମାରିଦେବି ତତେ ତାଇ ସେ ମଝିରେ ମଝିରେ ଏମିତି